This is kajol lah, tapi sekarang. Kalau. আমার আপনার মানে যে মেকআপ নেবার অনেক আমার নানী পাখু আসে নানী আমার মেকআপ দেবে তো লক্ষ্মী নানী আজ নেন মু কোদিন ওটা নেবি আমি বহু শীঘ্র মেকআপ নেছি আগরে না খেয়ে অন্য যে কি কথা না করে করুছি তাহলে টিকে মারিদ না দেখ লক্ষ্মী নানি কি সাজ হচ্ছে ସେମିତି ନୁହଁ ସିଆର ବି ଷ୍ଟାଇଲ ବା କାନ୍ଦିରେ ତା ଗୋଟେ ମା ପାଖରେ ଛାଡ଼ିଦେଇକି ଯାଉନ ଦେଖାହଉଛି ଲକି ଖାଇଗଲେ ପିଲାଙ୍କୁ ଜନ୍ମ କରିବାନି କୁଞ୍ଚଟା କେମିତି ଧରେ ସିଧା ଟିଆ ବକା ହନା ସିଧା କାନି ଛାଡ଼ିଦେ କାନି ଛାଡ଼ି ଦେନୁ ପଛରେ ବଢିଆ ବଢିଆ ପୋଷ୍ଟ ପୋଷ୍ଟ ଦବାକୁ ତାକୁ ଡାକି ନବ ତୁ ଶଳା ୟୁଟ୍ୟୁବ କରିକି ଯେତିକି ପୋଷ୍ଟ ଜାଣିବି ସେ ବଢିଆ ହଁ ହଁ ମୁଁ ତ ସେଇଆ କହୁଛି ହାତ ଭଲ ଅଛି ଏଇ ପଟେ ଭଲ ଲାଗୁଥିଲା ଏଇ ପଟୁ ଭଲ ଲାଗୁଥିଲା ଏପଟ ଲାଇଟ୍ ଆସୁନି ଛାଡ଼ି
पूरा हल्का तुमर हूँ जहा सी आम टे छाड़िया ना तार तू तो जहाँ कर माने तु मान तु खोसा खोसा छुईबु अरे माने से साढ़े नौटा नौटा पैंचाश हो गए गाधोई पाधे आस ठाकुर पूजा कर भात भी बस देसी तो आलु पानी बनाऊँ कहीं मुढ़ी आलु पानी खाइब बोलिका भाई नाम मुढ़ी आज नहीं मुढ़ी चकड़ी देदेव तो रुचि करें ना रुचि करें मुढ़ी चकड़ी देदेव आम नानी घर मुढ़ी आलु पानी खाइबू नानी भी मंदिर गाधोई पाधे ठाकुर पूजा मंदिर जाए घर ठाकुर पूजा करके आस रूम अच्छा तो आलु पानी भी रेडी होगा मसला बस सरला ଏଇଠି ଆପଣମାନେ ଦେଖିବେ ତ ଯେମିତି ରୋଷେଇବାସ ଚାଲିଛି ନାନୀ ନାମର ମୁଁ ତ ଆପଣମାନଙ୍କୁ ଦେଖାଉଛି ଗୋଟେ ନାନୀ ଆମର ନା ମୁଁ କହିଲେ କାଲି ନା କହିଲେ ଖଡ଼ା ରାଇ ହେଇଥିଲା ଗୋଟେ ଝର ଯଦି ଖଡ଼ା ରାଇଗଲେ ମୁଁ କହିଲି ହଁ କରିଦେବା ନା ନାଇଁ ନାଇଁ ଖଡ଼ାକୁ ଭାଜିବା ସିଏନ୍ତି ଭାଜିବା ମୁଁ କହିଲି ନାଇଁ ନାଇଁ ସେମିତି ଭଲ ଲାଗେନି ମସଲା ଦେଇକି ଟିକେ ମାନେ ଭଜା ନୁହେଁ କି ତରକାରୀ ନୁହେଁ ତାକୁ ଟିକେ ଶୁଖିଲା ଶୁଖିଲା କରିଦେବା ଖାଇବା ଆଉ ତ ତାକୁ ମସଲାକୁ ଶୁଖିଲା ଶୁଖିଲା କରିକି ସେମିତି କରିଦେବି ତା ସହିତ ଏଠି ପ୍ରେସର୍ ତା ସହିତ କରେଇ ହଙ୍ଗା ପଡ଼ିଛି ତାକୁ ମଜାମଜି କରିଦେବି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ତାକୁ ସକାଳୁ ନା ଯେହେତୁ ଆଳୁ ପାଣି ହେଇଥିଲା ଆଳୁ ପାଣି ଏତିକି ଅଛି ତା ସହିତ କୋଳଥ ଡାଲି ଇଏ ତ ନାନୀ କହିଲେ ଝିଅ ତୋର କୋଳଥ ଡାଲି ଖାଇବାକୁ ମନ ହେଉନି ମୁଁ କହିଲି ନାନୀ ମୋତେ ଖଟା ମିଠା ଡାଲି ଭଲ ନୁହେଁ ଥିଲେ ଚିନି ଟିକିଏ ଆମ୍ବୁଲ ଗୋଟେ ତ ପରିକି ଡାଲମା ଡାଲି ହେଇଛି ମୋତେ ବି ଆସିନଥିଲା ନାନୀ କହିଲେ କିଛି ନାହିଁ ସୋରିଷ ଟିକିଏ ଜିରା ଟିକିଏ ଆଉ ରସୁଣ ଟିକିଏ ଫୁଟେଇଦେବୁ ଭଲ ଲାଗିବ ତ ମୁଁ ଫୁଟେଇ ଦେଇକି ଦେଖାଯାଉ କେମିତି କ'ଣ ଲାଗୁଛି ମୁଁ ତ ଜାଣିନି ଫାର୍ଷ୍ଟ ଟାଇମ୍ ପାଇଁ କରିଛି କୋଳଥ ଡାଲି ତ ଛତୁ ବେସର ହେଇଯାଇଛି